ନିଜକୁ ହଜେଇ ପୁଣି ଖୋଜି ପାଇବାର ଜାଗା ଈଶା ଜଗା। ଆମେ ଯେତେବେଳେ କୋଏମ୍ବାଟୁର ଆସିଥିଲୁ ସେତେବେଳେ ଆମ ଫ୍ଲାଟକୁ ଦେଖି ଯେତିକି ଖୁସି ହୋଇଥିଲି ତାର ଅବସ୍ଥିତି ଦେଖି ସେତିକି ଦୁଃଖୀ ହୋଇଥିଲି। ସହରତଳି ଅଞ୍ଚଳରେ ଗଢ଼ି ଉଠିଥିଲା ଏ ଆପାର୍ଟମେଣ୍ଟଟି, ସହର ରହିଯାଇଥିଲା ବହୁତ ଦୂରରେ। ତେବେ ତିନିପଟୁ ଆମକୁ ବେଢ଼ି ରହିଥିବା ବେଲିଆଙ୍ଗିରି ପାହାଡ଼ ଶୃଙ୍ଖଳା ଆଉ ତାକୁ ଚୁମି ଯାଉଥିବା ଫସା ବାଦଲ ଦେଖି ମୁଁ ସେଇ ଘରର ପ୍ରେମରେ ହିଁ ପଡ଼ିଯାଇଥିଲି। କିଛି ଦିନରେ ମୁଁ ଆହୁରି ଖୁସି ହୋଇଗଲି ଯେବେ ଜାଣିଲି ସଦ୍ଗୁରୁ ଜଗି ବାସୁଦେବଙ୍କ ଈଶା ଯୋଗା ସେଣ୍ଟରଠୁ ମୋର ମାତ୍ର 15 କିଲୋମିଟର ଦୂର। ଯଦିଓ ମୁଁ ସଦ୍ଗୁରୁଙ୍କର ଆଧ୍ୟାତ୍ମିକ ବାଣୀ ଏବଂ ଲେଖନର ବହୁତ ବଡ଼ ସ୍ଥାପିକା, ତେବେ ତାଙ୍କର ଈଶା ଯୋଗା ସେଣ୍ଟର ବୁଲିଯିବାର ସୁଯୋଗ ସେ ଯାଏ ମିଳିନଥିଲା ମୋତେ। ତେଣୁ ନୂଆ ଘର ସଜଡ଼ା ହୋଇଯିବାର ପ୍ରଥମ ରବିବାର ହିଁ ଆମେ ଈଶା ଯୋଗ ବୁଲିଯିବା ପାଇଁ ସ୍ଥିର କଲୁ। ୟା ଭିତରେ ମୁଁ କେତେ ଥର ଯେ ଜାଗାଟି ବୁଲି ଆସିଲିଣି ସେ କଥା ମୋର ବି ଆଉ ମନେ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋଏମ୍ବାଟୁର ସହରର ବିମାନ ଘାଟିରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ, ପ୍ରାୟ 2 ଦଶନ୍ଧି ତଳେ ସଦ୍ଗୁରୁଙ୍କ ଦ୍ୱାରା ସ୍ଥାପିତ ଈଶା ଯୋଗା ସେଣ୍ଟର। ଈଶା ହେଲା ପାର୍ବତୀଙ୍କର ଅନ୍ୟ ନାଁ ଆଉ ଶିବ ହେଲେ ଆଦି ୟୋଗୀ, ଯୋଗର ଅନ୍ୱେଷକ। ଏଣୁ ଶିବ ଆଉ ଶକ୍ତିଙ୍କ ମିଳନରେ ତିଆରି ହୋଇଛି ଈଶା ଯୋଗା। ଆଉ ଯଦିଓ ମୁଁ ଉଭୟ ଚାରିଚକିଆ ଆଉ ଦୁଇଚକିଆରେ ଯାଇଛି ଜାଗାଟିକୁ, ତେବେ ମୁଁ କହିବି ଦୁଇଚକିଆରେ ସେ ଜାଗାକୁ ଯିବାର ମଜା ହିଁ କିଛି ଅଲଗା। ଲୋକେ କହନ୍ତି ଗନ୍ତବ୍ୟସ୍ଥଳଠାରୁ ଯାତ୍ରାକୁ ବେଶୀ ଉପଭୋଗ କରିବା କଥା। ଈଶା ଯୋଗକୁ ଗଲାବେଳେ ଏଇ ବାକ୍ୟର ଅର୍ଥ ହିଁ ପ୍ରକୃତିରେ ବୁଝି ହୁଏ। ମନ୍ଦ ମନ୍ଦ ପବନ ସାଙ୍ଗକୁ ଦୁଇକଡ଼େ ସୁନ୍ଦର ବନରାଜି, ସବୁଜ ଚାଷ ଜମି, ଧାଡ଼ି ଧାଡ଼ି ନଡ଼ିଆ ଆଉ ଗୁଆ ଗଛର ସମ୍ଭାର, ଆଉ କଅଁଳିଆ କଦଳୀ ଗଛର ଅଗଣିତ ବଗିଚା, ସତେ ଯେମିତି ଡାକୁଥାନ୍ତି ତାଙ୍କ ସାଙ୍ଗରେ ଟିକେ ସମୟ ବିତେଇବା ପାଇଁ। 30ରୁ 35 ମିନିଟର ସେଇ ଅଙ୍କା ବଙ୍କା କିନ୍ତୁ କଳା ମଛମଚ ମସରୁମ୍ ରାସ୍ତାରେ ଆସେ କେତେ ଗୁଡ଼ିଏ ଗାଁ। ମନେ ପଡ଼ିଯାଏ ଭୁବନେଶ୍ୱରରୁ ପୁରୀ ରାସ୍ତାରେ ପଡ଼ୁଥିବା ଗାଁ ଗୁଡ଼ିକର କଥା। ଲାଗେ ବୋଧ ହୁଏ ଭାରତର ସବୁ ଗାଁ ସମାନ, କାରଣ ସବୁ ଗାଁରେ ଲୋକମାନେ ବି ସମାନ। ଏ ଗାଁ ଗୁଡ଼ିକରେ ବି ସାନ ପିଲାଏ ବାଟି ଖେଳୁଥାନ୍ତି, ସ୍ତ୍ରୀ ଲୋକ ଗରାକା ଖେଇ ଯାଉଥାନ୍ତି, ଆଉ ଜେଜେବାପାମାନେ ଗଛ ତଳ ଚଉତରାରେ ବସି ତାସ୍ ଖେଳିବାରେ ବ୍ୟସ୍ତ ଥାନ୍ତି। ଏମିତି ରାସ୍ତା ଉପଭୋଗ କରୁ କରୁ ପହଞ୍ଚିଯାଉ ଆମେ ଈଶା ଯୋଗ ସେଣ୍ଟରର ମୁଖ୍ୟ ଦ୍ୱାରରେ। ସେଇଠି ଗୋଟେ ବିରାଟ ବଡ଼ ପଥରର ସାପ ଅପେକ୍ଷା କରିଥାଏ ଆମକୁ ସ୍ୱାଗତ କରିବା ପାଇଁ। ଏଇଠି କହି ରଖେ, ଈଶା ଯୋଗରେ ସାପର ବିଭିନ୍ନ ଆକାରର ଛବି ଏବଂ ପ୍ରତିକୃତି ଦେଖିବା ଏକ ସାଧାରଣ କଥା, କାରଣ ସଦ୍ଗୁରୁଙ୍କ ପାଇଁ ସାପଙ୍କ ମହତ୍ତ୍ୱ ବହୁତ ଅଧିକ। ସେ କୁହନ୍ତି ଆଧ୍ୟାତ୍ମିକ ଜୀବନରେ ସାପ ହେଲେ କୁଣ୍ଡଳିନୀର ପ୍ରତୀକ, ଆଉ ଅର୍ବାଚୀନ ଯୋଗର ଗୁରୁ ପତଞ୍ଜଳିଙ୍କ ସହିତ ସାପର ସମ୍ପର୍କ ଅତ୍ୟନ୍ତ ନିବିଡ଼। ନିଜ ଗାଡ଼ି ପାର୍କିଂ ଲଟ୍ରେ ରଖି ଈଶା ଯୋଗର ମୁଖ୍ୟଦ୍ୱାରରେ ପଶିଲେ ବାଁ ପଟେ ପଡ଼େ ଗୁଆ ଗଛର ଜଙ୍ଗଲ। ସେ ପାଦଚଲା ରାସ୍ତାରେ 70 ମିଟର ଖଣ୍ଡେ ଆଗକୁ ଗଲେ ଜୋତା ରଖିବାର ଜାଗା ଆସେ। ଫୋନ୍ ସାଙ୍ଗରେ ନେଇ ହେବ, କିନ୍ତୁ ତାକୁ ସାଇଲେଣ୍ଟ ମୋଡ଼୍ରେ ରଖିବାକୁ ହେବ। ଜୋତା ରଖି ଆଗକୁ ଗଲେ ବାଁ ପଟରେ ପଡ଼େ ଆଧ୍ୟାତ୍ମିକ ବହି ଦୋକାନ। ସେଇଠି ଇଂରାଜୀ, ହିନ୍ଦୀ, ତାମିଲ, ତେଲୁଗୁ, ମାଲୟାଲମ, ଓଡ଼ିଆ ସବୁ ଭାଷାରେ ସଦ୍ଗୁରୁଙ୍କର ଲିଖିତ ତଥା ଅନୁବାଦିତ ବହି ମିଳିଯାଏ। ସେଠୁ ଟିକେ ଆଗକୁ ଯାଇ ପାହାଚରେ ଉଠିଯିବାକୁ ପଡ଼େ ଉପରକୁ। ପ୍ରାଙ୍ଗଣଟି ଅତି ସଫା ସୁତରା, ପଥର ପାହାଚରେ ଉପରକୁ ଉଠିଗଲେ ପଡ଼େ ସୂର୍ଯ୍ୟକୁଣ୍ଡ, ଭିତରେ ଆଉ ଗୋଟେ କୁଣ୍ଡ ଅଛି ଚନ୍ଦ୍ରକୁଣ୍ଡ, ସେଇଟା ଟିକେ ଭିତରକୁ, ଭିତରୁ ଉହାଡ଼ ହେଇ। ସୂର୍ଯ୍ୟକୁଣ୍ଡ ପୁଅଙ୍କ ପାଇଁ ଉଦ୍ଦିଷ୍ଟ, ଆଉ ଚନ୍ଦ୍ରକୁଣ୍ଡ ଝିଅଙ୍କ ପାଇଁ। ଏଇ ଦୁଇ କୁଣ୍ଡକୁ ତୀର୍ଥକୁଣ୍ଡ ମଧ୍ୟ କୁହାଯାଏ। ଏ କୁଣ୍ଡ ହେଲା 130x40 ଦେଖିବାକୁ ପଥରର ସୁଇମିଂ ପୁଲ ଭଳି, ତେବେ ଉପରୁ ଝରଣା ଭଳି ପାଣି ବି ଝରୁଥାଏ। କୁହାଯାଏ କୁଣ୍ଡର ମଝିରେ ଥିବା 660 କେଜିର ଶିବଲିଙ୍ଗ ଏଇ ପାଣିର ଉର୍ଜାକୁ ସକ୍ରିୟ କରେ। ଈଶା ଯୋଗର ମୁଖ୍ୟ ଉର୍ଜା ସ୍ଥଳୀକୁ ଯିବା ପୂର୍ବରୁ ନିଜକୁ ଶୁଦ୍ଧ କରିବା ପାଇଁ ଭକ୍ତମାନେ ଲୁଗା ବଦଳେଇ ଏ କୁଣ୍ଡରେ ବୁଡ଼ ଦିଅନ୍ତି। ତେବେ ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଏକଥା ସତ ଯେ ଏହି ପାଣିରେ ବୁଡ଼ ଦେଲେ ଏକ ଅଜଣା ପ୍ରକାରର ପୁଲକର ଅନୁଭବ ହୁଏ ନିଜ ସମ୍ପୂର୍ଣ୍ଣ ଶରୀରରେ। ଏହା ଆଗକୁ ମୁଁ ହୁଏତ ଅନେକ ବାର ପୁଲକ, ଶିହରଣ, ଉତ୍ତେଜନା, ସମ୍ବେଦନା ଭଳି ଶବ୍ଦର ପ୍ରୟୋଗ କରିବି, କିନ୍ତୁ ଏଥିରେ ମୋର କିଛି ବି ଦୋଷ ନାହିଁ, କାରଣ ଏହି ଶବ୍ଦଗୁଡ଼ିକ ହିଁ ହେଉଛି ସେହି ଅନୁଭବ ଯେଉଁଟା ଈଶା ଯୋଗ ଭିତରେ ବସିଲେ
ସବୁ ଭକ୍ତ ଅନୁଭବ କରନ୍ତି। 150 ଏକର ଜମିରେ ତିଆରି ହୋଇଥିବା ଇଶା ଯୋଗ ସେଣ୍ଟରରୁ ସୂର୍ଯ୍ୟକୁଣ୍ଡ ଆଉ ଚନ୍ଦ୍ରକୁଣ୍ଡ ପରେ ପରବର୍ତ୍ତୀ ଆକର୍ଷଣ ହେଲେ ମା ଲିଙ୍ଗଭୈରବୀ। ସୂର୍ଯ୍ୟକୁଣ୍ଡରୁ ସୁନ୍ଦର ବଗିଚା ଭିତରେ ଚାଲି ଚାଲି ପ୍ରାୟ 150 ମିଟର ପରେ ପରେ ଆକାରରେ ଛୋଟ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ମା ଲିଙ୍ଗଭୈରବଙ୍କ ମନ୍ଦିର। ଲିଙ୍ଗଭୈରବୀ ଗୋଟିଏ ତନ୍ତ୍ର ପୀଠ ମଧ୍ୟ କୁହାଯାଏ। ମାଙ୍କ ଉର୍ଜା କୁଆଡ଼େ ଏ ପୀଠରୁ 10 କିଲୋମିଟର ପର୍ଯ୍ୟନ୍ତ ଗୋଲେଇରେ ଭକ୍ତଙ୍କର ରକ୍ଷା କରେ। ଲିଙ୍ଗଭୈରବୀ ମନ୍ଦିରରେ ଡାହାଣ ଗୋଡ଼ ଆଉ ଡାହାଣ ହାତକୁ ବାଁ ପଟକୁ ଭାଙ୍ଗି ଗୋଟିଏ ଅଲଗା ପ୍ରକାରର ମୁଣ୍ଡିଆ ମାରିବାକୁ ପଡ଼େ। ମନ୍ଦିର ସାମ୍ନାରେ ଗୋଟିଏ ପଥର ମୂର୍ତ୍ତିକୁ ଦେଖି ଶିଖି ହେବ ସେ ମୁଣ୍ଡିଆ ମାରିବାର ଶୈଳୀ। ଦିନରେ 2-4 ଯାଏ ବନ୍ଦ ରହେ ମନ୍ଦିର। ମନ୍ଦିର ସାମ୍ନାରେ ଅଛି ଗୋଟିଏ ବଟବୃକ୍ଷ, ବହୁତ କିଛି ଆମ କଳ୍ପବୃକ୍ଷ ଭଳି। ସେଥିରେ ହଳଦିଆ ସୂତା ବାନ୍ଧି ଲୋକେ ନିଜର ମନସ୍କାମନା ଜଣାନ୍ତି ମାଙ୍କୁ। ଏଠି ମା ଲିଙ୍ଗଭୈରବୀ ହେଉଛନ୍ତି ଦୈବ୍ୟ ମାତୃଶକ୍ତିର ରୂପ। ତାଙ୍କ ମୂର୍ତ୍ତି ମୋତେ ବହୁତ କିଛି ଆମ ତାରିଣୀଙ୍କ ଭଳି ଲାଗେ। ମୁଁ ଜାଣିପାରେ ଭାରତର ଲୋକଙ୍କ ଭଳି ଭାରତର ସବୁଆଡ଼େ ମା ମାନେ ବି ସମାନ, କାରଣ ସେମାନେ ସବୁବେଳେ ବୋଧ ହୁଏ କେବଳ ଗୋଟିଏ ଜିନିଷ ବିଷୟରେ ଚିନ୍ତିତ, ନିଜ ପିଲାଙ୍କ ସୁଖ ଏବଂ ସମୃଦ୍ଧି ପାଇଁ। ସେ ମନ୍ଦିର ଭିତରେ ପଶି ବାହାରକୁ ବାହାରିଯିବା ପର୍ଯ୍ୟନ୍ତ କେମିତି ଏକ ମୋହାଚ୍ଛନ୍ନ ହୋଇ ରହିଲା ଭଳି ଲାଗେ। ମା ଯେମିତି ନିଜ ରୂପରେ ସମସ୍ତଙ୍କୁ ସମ୍ମୋହିତ କରି ପକାଉଛନ୍ତି, କାହିଁକି ଜାଣି ତାଙ୍କୁ ଦେଖି ଯେତିକି ଭକ୍ତି ଆସେ ସେତିକି ଡର ବି ଲାଗେ। ମନ ହୁଏ ମା ଯେମିତି ନିଜର ବଡ଼ ବଡ଼ ଆଖିରେ ପଢ଼ି ପକାଉଛନ୍ତି ଆମ ପାପୀ ମନର ଚରମ ଗାଥା। ମା ଲିଙ୍ଗଭୈରବଙ୍କୁ ଦର୍ଶନ କରିବା ପରେ ସେଠିକାର ମୁଖ୍ୟ ଆକର୍ଷଣକୁ ଯାଉ ଆମେମାନେ, ସେଇଟା ହେଲା ଧ୍ୟାନ ଲିଙ୍ଗ। ସେଠିକି ଯିବା ରାସ୍ତା ଦୁଇପଟରେ ଜାତି ଜାତିକା ଫୁଲ ଗଛ, ସବୁଆଡ଼େ ସ୍ୱୟଂସେବକମାନେ ଶୃଙ୍ଖଳା ରକ୍ଷା କରୁଥାନ୍ତି, ସେ ମଧ୍ୟରୁ ଅନେକ ବିଦେଶୀ। ବୋଧହୁଏ ନିଜ ଲୋକ ନିଜ ଦେଶର ଜ୍ଞାନକୁ ହେୟବୋଧ କଲେ ଅନ୍ୟ ଦେଶର ଲୋକେ ଆଗେଇ ଆସନ୍ତି ତାକୁ ଆପଣେଇ ନେବା ପାଇଁ। ଆମେ ଧ୍ୟାନଲିଙ୍ଗମର ଦ୍ୱାର ଦେଶରେ ପହଞ୍ଚୁ। ଧ୍ୟାନଲିଙ୍ଗମକୁ ପ୍ରବୋଧନ ଏବଂ ଆଧ୍ୟାତ୍ମିକ ବିମୁକ୍ତିର ଏକ ମାର୍ଗ ଦ୍ୱାର କହିଲେ ଅତ୍ୟୁକ୍ତି ହେବନି। ଏହା ହେଲା 13x9 ଫୁଟର ଏକ ବହୁତ ବଡ଼ ଶିବଲିଙ୍ଗ ଏବଂ ଏକ ଅତ୍ୟନ୍ତ ଶକ୍ତିଶାଳୀ ଉର୍ଜା କ୍ଷେତ୍ର। 3 ବର୍ଷର କଠୋର ଧ୍ୟାନ ପ୍ରକ୍ରିୟା ପରେ ସେ ଲିଙ୍ଗରେ ପ୍ରାଣ ପ୍ରତିଷ୍ଠା ହୋଇଛି ସଦ୍ଗୁରୁଙ୍କ ଦ୍ୱାରା। କଥା କହୁଥିବା ଲୋକଙ୍କୁ ଏ ଜାଗାରେ ଟିକେ କଷ୍ଟ ହୋଇପାରେ, କାରଣ ସେଠି କଥା କହିବା ସମ୍ପୂର୍ଣ୍ଣ ମନା, ସେଠି ଯାଇ ବାହାରେ ଅପେକ୍ଷା କରିବାକୁ ପଡ଼େ। ପ୍ରତି 15-20 ମିନିଟରେ ଧ୍ୟାନ କରିବା ପାଇଁ ଭକ୍ତଙ୍କୁ ଛଡ଼ାଇବେ ଭିତରକୁ। କ୍ଷୀଣ ଆଲୁଅରେ ଏକ ରହସ୍ୟମୟ ଜାଗା ସେ ସ୍ଥାନ। ଭିତରକୁ ପଶିଗଲେ ହିଁ ଜଣେ ଶିହରଣ ଅନୁଭବ କରିପାରିବ ଗୋଡ଼ଠୁ ମୁଣ୍ଡ ଯାଏ। କୁହନ୍ତି ସେଇଠି ଆମର 7ଟି ଯାକ ଚକ୍ର ଖୋଲିଯାଏ। ଆଉ ଥରେ ଥରେ ସେ ପ୍ରକ୍ରିୟାକୁ ତୀବ୍ର କରିବା ପାଇଁ ବଂଶୀ ଆଉ ମୃଦଙ୍ଗ ବାଦନ ବି ହୁଏ। ସେଠି ସମସ୍ତେ ଲିଙ୍ଗ ଚାରିପଟେ ଗୋଲେଇ ହୋଇ ଧ୍ୟାନରେ ବସନ୍ତି 15 ମିନିଟ୍ ପାଇଁ। ଇଚ୍ଛା ହେଲେ ଅଧିକ ସମୟ ମଧ୍ୟ ବସିହେବ। ସଫା ଶେଷକୁ କାନ୍ଥକୁ ଲାଗି ଗୁମ୍ଫା ଭଳି ଖୋପ ତିଆରି ହୋଇଛି ଧ୍ୟାନ କରିବା ପାଇଁ। ଭଗବାନଙ୍କ ଦୟାରୁ ସେ ଖୋପରୁ ସବୁବେଳେ ଆମକୁ ମିଳିଯାଏ ଧ୍ୟାନ ପାଇଁ। 15 ମିନିଟ୍ ସମୟ 15 ସେକେଣ୍ଡ ଭଳି ପାର ହୋଇଯାଏ। ସେ ଗଭୀର ନିରବତାରେ ମୁଁ ବୁଝିପାରେ ଯେ ଯେଉଁ ଶାନ୍ତି ପାଇଁ ଆମେ ସାରା ଦୁନିଆ ଖୋଜି ବୁଲୁଛୁ ସେଇଟା ଆଉ କେଉଁଠି ନାହିଁ, ଅଛି ଆମ ଭିତରେ ହିଁ। ଆଉ ତାକୁ ପାଇବାକୁ ହେଲେ କୁଆଡ଼େ ଯିବାକୁ ହେବନି, ଖାଲି ହଜିଯିବାକୁ ପଡ଼ିବ ନିଜ ଭିତରେ। ଧ୍ୟାନଲିଙ୍ଗମରୁ ବାହାରକୁ ଆସିବା ପରେ ଆମେ ସେଠିକା ଭୋଜନାଳୟରେ କିଛି ଖାଉ। ସେଠି ବହୁ ପ୍ରକାରର ନିରାମିଷ ତଥା ସ୍ୱାସ୍ଥ୍ୟକର ଖାଇବା ଜିନିଷ ମିଳେ, ଯେମିତିକି ପୋଙ୍ଗଲ, ଖେଚୁଡ଼ି, ସାଉଥାଲି, ଫଳ ସାଲାଡ଼, ପଇଡ଼ ପାଣି ଆଉ ଲେମ୍ବୁ ପାଣି ବି ମିଳେ। ପାଖ ଦୋକାନରେ ଇଶା ଯୋଗରେ ତିଆରି ହେଉଥିବା ବିଭିନ୍ନ ପ୍ରକାର ଆୟୁର୍ବେଦିକ ଔଷଧ ମିଳେ। ଆଉ ତା ପାଖ ଦୋକାନରେ ସେଠି ତିଆରି ହେଉଥିବା ଲୁଗାପଟା, ବ୍ୟାଗ, ଚପଲ ଆଉ ଘର ସଜା ସାମଗ୍ରୀ। ଏଇଟା ସତ ଯେ ସେ ସବୁ ଜିନିଷର ଦାମ ଟିକେ ଅଧିକ ଲାଗେ, ତେବେ ତାଙ୍କର ପ୍ରକୃତ ଗରାଖ ହେଲେ ବିଦେଶୀମାନେ। ଭାରତୀୟମାନେ ସେଠୁ କମ୍ ହିଁ କିଣନ୍ତି ଜିନିଷ, ତେଣୁ ପଇସା ଅଧିକ ହେଲେ ବି ବିଦେଶୀଙ୍କର କିଛି ଅସୁବିଧା ନାହିଁ। ସେଠୁ ବୁଲି ସାରିବା ପରେ ସେଠିକାର ଶେଷ ଆକର୍ଷଣକୁ ଯାଉ ଆମେ, ସେ ହେଲା ଆଦିଯୋଗୀଙ୍କର ବିଶାଳ ପ୍ରତିମୂର୍ତ୍ତି। ଆଦିଯୋଗୀଙ୍କର ଏହି ପ୍ରତିମୂର୍ତ୍ତି ନୂଆ ହୋଇ ପ୍ରତିଷ୍ଠା ହୋଇଛି 24 ଫେବୃଆରୀ 2017 ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପବିତ୍ର ଶିବରାତ୍ରୀ ଅବସରରେ ଏହାକୁ ଉନ୍ମୋଚନ କରିଥିଲେ। ଆଦିଯୋଗୀ ମୂର୍ତ୍ତିର ଉଚ୍ଚତା 112 ଫୁଟ ଆଉ ଏହା 112 ଗୋଟି ଯୋଗ ମୁଦ୍ରାର ପ୍ରତୀକ। ଆଦିଯୋଗୀଙ୍କର ଏହି ପ୍ରତିମାର ଉଚ୍ଚତା ଗିନେସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ମଧ୍ୟ ସ୍ଥାନ ପାଇଛି। ସେଇଠିକି ଯିବା ମୋର ସବୁଠୁ ପ୍ରିୟ, କାରଣ ସେଠିକି ବଳଦ ଗାଡ଼ିରେ ଯିବାକୁ ହୁଏ। ପାହାଡ଼ ତଳେ ସୁନ୍ଦର ବନରାଜି ଭିତରେ ସପଟରେ ଯିବାର ମଜା ବୋଧହୁଏ ଭାରତର ଆଉ କେଉଁ ଜାଗାରେ ଆଜିକା ଦିନରେ ମିଳିନପାରେ।
ସେଠିକି ପହଞ୍ଚିବାକୁ ଆଉ 10 ମିନିଟ୍ ଲାଗେ। ନୀଳ ଆକାଶର ଖୋଲା ମଞ୍ଚରେ ଆଦିମ ଯୁଗର ପ୍ରତିଷ୍ଠାତା ଆଦି ଯୋଗୀଙ୍କର ସେ ସୌମ୍ୟ ଶାନ୍ତ ସୁନ୍ଦର ମୁଖମଣ୍ଡଳକୁ ଦେଖିଥିଲେ ଲାଗେ ଯେମିତି ଜନ୍ମ ଜନ୍ମାନ୍ତରର ଦୁଃଖ କଷ୍ଟରୁ ମୁକ୍ତି ମିଳିଯାଇଛି। ମୁଁ ଯେମିତି ନିଜକୁ ହଜେଇ ଦେଉଛି, ମୁଁ ଯେମିତି ନିଜକୁ ହରେଇ ଦେଉଛି ଓ ତାଙ୍କ ଭିତରେ ହିଁ ମିଶିଯାଉଛି। ଈଶା ଯୋଗରୁ ଫେରିଲା ବେଳକୁ ସବୁବେଳେ ଏକ ନୂଆ ଉଦ୍ଦୀପନାର ଅନୁଭବ ହୁଏ ମନ ଭିତରେ, ଯେମିତି କିଛି ଗୋଟେ ବଦଳି ଯାଇଛି ମୋ ଭିତରେ, କିଛି ମରିଯାଇ କିଛି ଗୋଟେ ପୁଣି ନୂଆ ହୋଇ ଜନ୍ମ ହୋଇଛି। ନିଜକୁ ଯେମିତି ପୁଣି ଥରେ ନୂଆ କରି ଚିହ୍ନୁଛି ମୁଁ, ଈଶା ଯୋଗରୁ ଆସିଲା ବେଳେ ମୁଁ ଥରେ ଫେରିକି ଚାହେଁ, ତେବେ ମୋତେ ଉଦାସ ଲାଗେନି, ମୁଁ ତାକୁ ବିଦାୟ ଜଣାଏନି, କାରଣ ମନର କେଉଁ ଗୋଟେ କୋଣରେ ମୁଁ ଠିକ୍ ଜାଣିଥାଏ ମୁଁ ପୁଣି ଥରେ ଫେରିବି ଏଇ ଜାଗାକୁ ଖୁବ୍ ଶୀଘ୍ର, ନିଜକୁ ଟିକିଏ ହଜାଇବା ପାଇଁ ଆଉ ନିଜକୁ ଟିକିଏ ଫେରି ପାଇବା ପାଇଁ।